ଏକ ସୁନ୍ଦର କାହାଣୀରେ ଏକ ସୁନ୍ଦର ଝିଅଟି। ସେଇ ଝିଅଟି ତାର ପାଠପଢ଼ା ସାରି ଦେଇଛି। ସେ ଚାକିରି ଖୋଜୁଛି। ସେ ଚାକିରି ଖୋଜୁ ଖୋଜୁ ଅନେକ ଇଣ୍ଟରଭ୍ୟୁ ଦେଇ ସାରିଲାଣି, କିନ୍ତୁ କୌଣସି ଚାକିରିରେ ବି ସେ ସଫଳ ହେଉନି। ବିଫଳତା ତାକୁ ବହୁତ ବାଧିଲାଣି। ଶେଷରେ ସେ ଥକି ପଡ଼ିଲା। ବର୍ଷା ତା ଉପରେ ପଡ଼ୁଛି। ବୁନ୍ଦାଏ ବୁନ୍ଦାଏ ବର୍ଷା ତା ଉପରେ ପଡ଼ୁଛି, ତା ମୁଣ୍ଡରେ ପଡ଼ୁଛି, ତା ଆଖିରେ ପଡ଼ୁଛି। ସେ ବର୍ଷା ପାଣିରେ ତା ଆଖିର ସେ ଲୁହ ଗୁଡ଼ିକ ସିଏ ଲୁଚେଇ ଦେଉଛି। ଝିଅଟିର ନାଁ ଥିଲା ଅନୁ। ଅନୁ ତାପରେ ଥକି ପଡ଼ି ପାଖରେ ଏକ ପାର୍କକୁ ଗଲା। ସେ ପାର୍କରେ ସେ ବସି ଅନେକ ଜିନିଷ ଭାବୁଥାଏ। ତା ମନ ଭିତରେ ଅନେକ ପ୍ରକାର ଭାବନା ଗୁଡ଼ିକ ଚାଲିଥାଏ। କିନ୍ତୁ ସାମ୍ନାରେ ଗୋଟେ ଛୋଟ ପିଲାଟିର ନାଁ ରାହୁଲ। ସେ ତା ମା ସାଙ୍ଗରେ ଖେଳୁଥିଲା। ମା ତାକୁ ଗଛ ଚଢ଼େଇବାରେ ଶିଖଉଥିଲା। ପିଲା ଚଢ଼ୁଥିଲା, ପଡ଼ିଯାଉଥିଲା, ପିଲା ଚଢ଼ୁଥିଲା, ପଡ଼ିଯାଉଥିଲା। ଅନୁ ସେ ପିଲାକୁ ଅନଉଥିଲା। ସେ ଭାବୁଥିଲା ଏ ପିଲାଟି ବାରମ୍ବାର କ'ଣ ପଡ଼ିଯାଉଛି, ପୁଣି ଚଢ଼ୁଛି, ପୁଣି ପଡ଼ିଯାଉଛି, ପୁଣି ଚଢ଼ୁଛି। ଅନୁ ସେ ପିଲାଟିକୁ ଅନେଇଲା, କ'ଣ ସେ ପିଲା କରୁଛି। ମଝିରେ ମଝିରେ ତା ମା ତାକୁ କହୁଥିଲା, ବାପା ତୁ ପାରିବୁ ତ? ପିଲାଟି ଅତି ଆନନ୍ଦରେ, ଖୁସିରେ ସେ କହୁଥିଲା, ମୁଁ ପାରିବି, ମୁଁ ପାରିବି, ମୁଁ ପାରିବି। ଏହାପରେ 10 ଥର ଖଣ୍ଡେ ସେ ଟ୍ରାଏ କଲା ପରେ ସେ ଛୋଟ ପିଲା ରାହୁଲ ସେ ଗଛର ଶୀର୍ଷ ଉପରକୁ ଚଢ଼ିଗଲା। ଉପରକୁ ଚଢ଼ିକି ଉପର ଡାଳକୁ ଧରିକି ସେ ଚିତ୍କାର କରିଲା, ମୁଁ କରିପାରିଲି। ତା ମାଆକୁ ଜଣେଇଲା। ତା ମା ଖୁସିରେ ତାଳି ମାରିଲା। ଅନୁ ଏହା ଦେଖି ସେ ଭାବିଲା, ପିଲାଟି 9 ଥର 10 ଥର ସଂଘର୍ଷ କଲା ପରେ ସେ ଗଛଟି ଚଢ଼ିଲା ଏବଂ କରିପାରିଲା। ତାହେଲେ ମୁଁ କାହିଁକି କରିପାରିବିନି? 4-5ଟା ଇଣ୍ଟରଭ୍ୟୁ ଫେସ୍ କଲା ପରେ ଯେତେବେଳେ ଫେଲ୍ ହେଇଯାଇଛି, ଆଜି ମୁଁ ଦୁଃଖିତ? ନା, ମୁଁ ବି ପାରିବି। ଅନୁ ତାପରେ ଘରକୁ ଗଲା। ତାର କମ୍ପ୍ୟୁଟର ଖୋଲିଲା, ପୁଣି ଚେଷ୍ଟା କଲା। ତାର କମ୍ପ୍ୟୁଟର ଖୋଲିକି ପୁଣି ଚେଷ୍ଟା କଲା। ପୁଣି ପ୍ରତ୍ୟେକ ଥର ପରି ସେ ଆଉ ଥରେ ଗୋଟିଏ ଜବ୍କୁ ସର୍ଚ୍ଚ କରି ସବୁ ଜବ୍ ପାଇଁ ସେ ଆବେଦନ ଦେଲା। ଶେଷରେ କିଛି ଦିନ ପରେ ତାର ଗୋଟେ ଇଣ୍ଟରଭ୍ୟୁ କଲ୍ ଆସିଲା। ଅନେକ ପ୍ରଶ୍ନ ପଚାରିଲେ ଏବଂ କହିଲେ, ତୁମର ପରୀକ୍ଷା ପରେ ତୁମେ ଅନେକ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଇଥିଲ, କିନ୍ତୁ ସବୁରେ ବିଫଳ ହେଇଥିଲ। ତୁମେ କ'ଣ ଏହି କାମ କରିପାରିବ? ଅନୁ ଏକ ଆତ୍ମବିଶ୍ୱାସ ସହିତ ସେ ଚିତ୍କାର କରି କହିଲା, ସାର୍ ମୁଁ ନିଶ୍ଚିତ ଭାବରେ ଏହି କାମ କରିପାରିବି। ଏହି କାମ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ତାର କନଫିଡେନ୍ସ ଲେଭେଲ ଦେଖି ଏବଂ ତାର ଉତ୍ସାହ ଦେଖି, ତାର ଆତ୍ମବିଶ୍ୱାସ ଦେଖି ଯେଉଁମାନେ ଇଣ୍ଟରଭ୍ୟୁ ସବୁ ନେଉଥିଲେ ତାକୁ ସିଲେକ୍ଟ କରିଦେଲେ। ଶେଷରେ ଅନୁ ଚାକିରି ପାଇଗଲା ଏବଂ ମନେ ମନେ ସେ ବହୁତ ଖୁସି ହେଲା। ସେ ଛୋଟ ପିଲା ରାହୁଲକୁ ଧନ୍ୟବାଦ ଦେଲା। ଛୋଟ ପିଲା ହେଲେ ବି ଗୋଟେ ବହୁତ ବଡ଼ ଶିକ୍ଷା ଦେଇଦେଲା ଅନୁକୁ। ତାପରେ ସେଇ ପାର୍କ ଅନୁ ଗଲା, ସେଇ ପାର୍କ ଗଲା। ସେ ପାର୍କରେ ସେ ଛୋଟ ପିଲାକୁ ଦେଖିଲା। ସେ ପିଲାକୁ ଥ୍ୟାଙ୍କ ୟୁ କହିଲା, ତା ମାଆଙ୍କୁ ଥ୍ୟାଙ୍କ ୟୁ କହିଲା ଏବଂ କିପରି ସେ ରାହୁଲ ପାଇଁ ପୁଣି ସେ ଆତ୍ମବିଶ୍ୱାସ ପାଇଲା ଏବଂ ଚାକିରି ପାଇଲା ଏବଂ ତା ଜୀବନରେ ଏକ ସଫଳତା ବ୍ୟକ୍ତି ରୂପରେ ପରିଚୟ ବି ପାଇଲା, ତାହା ସେ ତା ମାଆକୁ କହି ଧନ୍ୟବାଦ ଦେଲା। ଏହି କାହାଣୀ ଆମକୁ କ'ଣ ଶିକ୍ଷା ଦେଇଥାଏ, ତାହା ଆପଣମାନେ ଏହି କାହାଣୀରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପ୍ରକୃତ ଯଦି ଏହି ଛୋଟିଆ କାହାଣୀ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ, ଗୋଟିଏ ଲାଇକ୍, ଗୋଟିଏ ସେୟାର ଏବଂ ସବସ୍କ୍ରାଇବ୍ ଏବଂ ଫଲୋ ବଟନ୍ ପୁରାପୁରି ମାଗଣା, ତାହା ଟଚ୍ କରିବା ଭୁଲିବେ ନାହିଁ।
Thank you so much, my dear friend.